କପାଳ ଆହୁରି ଅଛି ଅଛି ନା ହଲୋ ବା ଲୋଚନ ବାବୁ ଆଜ୍ଞା ଏ କଥା ଯଦିଓ ରସକଲ୍ଲୋଳ ରଚୟିତା ଆଜ୍ଞା କୃଷ୍ଣ ଦାସ କହିଲେ କୃଷ୍ଣ କଂସ ନଗର ଯିବା ଜାଣି କାତର ସକଳ କଳାକର ମୁଖୀ କାହିଁକି କାକୁସ୍ତ ଘର ହୋଇ କରୁଣା ଭାବେ କହି କଙ୍କଣ ନୟନକୁ ରଖି ହେ କୃପାନିଧି କେମନ୍ତେ ମୂର୍ଚ୍ଛିରି ତୁମ୍ଭଙ୍କୁ କୁହେ ବିଚାର ଆମ୍ଭଙ୍କୁ କେଉଁ ମନ୍ତ୍ର ବଳରେ ସମସ୍ତ କଥା ଆମମାନଙ୍କୁ ବିଚାର ଦେଇ ଆଜି ଆମମାନଙ୍କୁ ଛାଡ଼ି ସତେ ଚାଲିଯିବ ଏ ମଥୁରା କଟକ ଯେବେ ତମେ ଫେରିବ ଆମ୍ଭମାନଙ୍କର ମଙ୍ଗଳ କରିବ ନା ମଥୁରା ନାରୀମାନଙ୍କର ସେଇଥିପାଇଁ କି ଦ୍ୱିତୀୟ ଧାଡ଼ିରେ ଭଗତ ଚରଣ ଦାସ କହି ରଖନ୍ତି ଗୋଟିଏ ପର ଗୋପନଗର ଛାଡ଼ି ଭଗବାନ କୃଷ୍ଣ ଚାଲି ଯାଉଛନ୍ତି ମଥୁରା କଟକ ମଥୁରା କଟକରେ କଂସ ରାଜା ଉତ୍ସବ କରିଛି ଧନୁଯାତ୍ରା ଦେଖିବେ ମାରିବ ନା ସେ ମରିବ ପରମ୍ବ୍ରହ ନିରାମୟ ଜଗବନ୍ତ ପୁରୁଷ ଭଗବାନ ଶ୍ରୀକୃଷ୍ଣ ଆଉ ରାମକୃଷ୍ଣ ଚାଲିଛନ୍ତି ଅକ୍ରୁର ରଥ ବାହିନୀ ଚାଲିଛି ଅଶ୍ଵ ଦୌଡୁଛି ବାବୁରେ ଯମୁନା କୂଳବର୍ତ୍ତୀ ପହଞ୍ଚୁଛନ୍ତି ଯମୁନାରେ ଯିବେ କେମିତି ବାବୁରେ ପ୍ରଭୁର ସବୁରିର ମାୟା ଅଶ୍ଵ ତ ଉଡୁଛନ୍ତି ବାଘ ଦୌଡ଼ିତ ଧରିଛି ଅକ୍ରୁର ଜଳ ମଧ୍ୟରେ ବେଳେ ବେଳେ ବୁଡି ଯାଇଛି ସେତେବେଳେ ଆରପାରିରେ ପହଞ୍ଚି କୃଷ୍ଣ ପଚାରିଛନ୍ତି ହେ ଅକ୍ରୁର ତମେ ଯେତେବେଳେ ଜଳରେ ବୁଡିଗଲ କଣ ଦେଖିଲ तुम्हारे रथ तुम्हारे रूप तुम्हारे नयन तुम्हारे छवि हे कृष्ण सचराचर बंधन से जगत बंधनीय जगवंत पुरुष कृष्ण हे मायाधर विचित्रानंद पंडा कहती गोटे पद हे मायाधर हे मायाधर चौद्वार वेद विशारद विचित्रानंद पंडा वेद विशारद हे मायाधर हे
ମର୍ସିଆ ଜଗବନ୍ତ ପୁରୁଷ ବା ଜଗବନ୍ତ ପୁରୁଷ ଭଗବାନ କୃଷ୍ଣ ଅଗ୍ରଜ ବଳରାମକୁ ନେଇ ରଥରେ ବସି ଅପୁର ରଥରେ ବସି ଯମୁନା ନଦୀ ପାରି ହୋଇ ପଚାରିଛନ୍ତି ଅପୁରକୁ ଅପୁର ଯେଉଁ ଉତ୍ତର ଦେଇଛି ସନ୍ତୋଷଜନକ ଉତ୍ତର ଜଳରେ ସିଏ ସ୍ଥଳରେ ସିଏ ଆକାଶରେ ସିଏ ପାଣିରେ ସିଏ ପବନରେ ସିଏ ସବୁ ଜାଗାରେ ପରିପୂର୍ଣ୍ଣ ଭାବରେ ଅଛନ୍ତି ସେ ଏଇଥିପାଇଁ କି ବେଦ ବିଶାରଦ ଜ୍ଞାନଭୂଷଣ ପଣ୍ଡିତ ରମେଶ ଚନ୍ଦ୍ର ପଣ୍ଡା ତାଙ୍କର ଶ୍ଲୋକ ସୌରଭ ବହିରେ ଭାଗିଟିଏ ଶ୍ଲୋକ କହିଥାନ୍ତି ଏଇ ମାଧ୍ୟମ ଜନକ ସହି ଅଖିଳାସ୍ତି ଜନକ ନଚ ଈଶ୍ୱର ଈଶ୍ୱର ଯେତେ ଅବତାରୀ ଖାଉନା କାହିଁକି ଯେତେ ରୂପରେଖ ଖାଉନା କାହିଁକି 10 ଅବତାର ହେଇଛି କିନ୍ତୁ ସେ ପରମ ପଦ ଜଗବନ୍ତ ପୁରୁଷ କୃଷ୍ଣ ଈଶ୍ୱର ରୂପୀ ସବୁ ସ୍ଥାନରେ ସବୁ ଜାଗାରେ ସବୁଠାରେ ସର୍ବଘଟେ ବିଦ୍ୟମାନ ସକଳ ଘଟରେ ବିଦ୍ୟମାନ ଯେଉଁ ହରି ଜଳେ ସିଏ ସ୍ଥଳେ ସିଏ ଆକାଶରେ ସିଏ ମାଟିରେ ସିଏ ପବନରେ ସିଏ ମଧୁବାବୁ ଏଇଥିପାଇଁ କି କହନ୍ତି ଧନ୍ୟ ହେ ଈଶ୍ୱର ତୁମ୍ଭ ସବୁଠି ପରିପୂରିତ ମେଘ ଦେହ ଅଛ ତମେ ଆକାଶରେ ତାରା ଉପରେ ଅଛ ତମେ ପ୍ରଜାପତି ଦେହେ ବୁଢିଆଣୀ ପେଟ ତଳେ କେତେ ସରୁ ସୂତା ରଖିବାଲା ତମେ ଜାଲ ବାନ୍ଧି ଦେଇଛି କାହିଁକି ଜାଲ ବାନ୍ଧିଛି ମାୟା ଖାଦ୍ୟ ସଂଗ୍ରହ କରିବ ଅନ୍ୟ ଜଣକୁ ମାରିବ ତାର ପେଟ ପୋଷିବ ଭଗବତ ଜଗନ୍ନାଥ ଦାସ ଅତିବଡି ଜଗନ୍ନାଥ ଦାସ ସବୁବେଳେ ଭଗବତରେ ଚେତନା ଦେଇଛନ୍ତି ଆମ ମାନଙ୍କୁ ଜଣେ ମଲେ ଆଉ ଜଣେ ବଡ ଲୋକ ହବ ଭଗବତ ଏକାଦଶ ସ୍କନ୍ଧରେ କହିଛି ଏ ପଞ୍ଚଦଶ ଧନେ ଦୋଷୀ 15 ଜଣକୁ ମାରିଲେ ଜଣେ ବଡ ଲୋକ ହବା ପାଇଁ ଅନ୍ୟ ଜଣକୁ ମାରନ୍ତି ମୋ ବିଲରେ ତ ପାଣି ମନ୍ଦି ଅଛି ତଳ ବିଲରେ ପାଣି ନାହିଁ ଚୋରି କରି ଗଳିଆ କରିଦେଲେ ମୋ ବିଲକୁ ତା ପାଣି ମନ୍ଦାକ ଆସିଲେ ମୋ ବଞ୍ଚିଯିବି ଏଇପରିକି ସମସ୍ତଙ୍କ ମନର ଭାବନା କଳ୍ପନା ସବୁ ଚାଲିଛି ତେଣୁ କଂସରାଜା ମନରେ ବିଚାର କରିଛି ଦେବକୀର ଅଷ୍ଟମଙ୍କର ଘର ପୁଅ ନାରଦଙ୍କ ବାଣୀ ଶୁଣିଛି ଯିଏ ଅଷ୍ଟମଙ୍କ ଘରେ ଜନ୍ମ ନେବ ସେ ନିଶ୍ଚିତ ଭାବରେ କଂସ ତା ଦ୍ୱାରା ମରିବ ଏଇଥିପାଇଁ କି ଏ କଳ୍ପନା ରଖି ଡକେଇ ଦେଇଛି ଧନୁ ଯାତ୍ରା କରିଛି ଧନୁ ଉତ୍ସବକୁ ମୋ ଭଣଜା ଆସିବ ଦେଖିବ ମୁଁ ତାକୁ ନିଶ୍ଚିତ ଭାବରେ ମାରିବି ଭାବରେ ଚାଲିଗଲେ ମଥୁରା ନଗରୀରେ ପହଞ୍ଚିଛନ୍ତି ମଥୁରା ନଗରୀର ଲୋକମାନେ ସମସ୍ତେ ଦେଖୁଛନ୍ତି ଲୋକମାନେ ସବୁ ଦେଖି କଣ ଭାବୁଛନ୍ତି ଏ କେଡ଼େ ସୁନ୍ଦର ରୂପ ଅଛନ୍ତି କଳା କଞ୍ଜ
ଚାବି ଚାବି ଇତିହାସରେ ସମସ୍ତ ଗୋପୀ ଗୋପାଳ ମାନେ କି ସୁନ୍ଦର ଲାଗୁଛି ଦେଖୁଛନ୍ତି ସୁନ୍ଦର ରୂପ କଳା କଞ୍ଜଳା ଅନ୍ୟର ମର୍କତ ମଣି କଞ୍ଜ ବୋଇଲେ କଣ ନା କାଇଁଚ କାଇଁଚର ଉପର ଭାଗଟି ଯେମିତି ପ୍ରକାର ଚିକଣ କଳା ସେପରିକି ଚିକଣ କଳା ଏ କାଳିଆ କୃଷ୍ଣ ନନ୍ଦ ନନ୍ଦନ ଭଗବାନ କୃଷ୍ଣ କଳା କଞ୍ଜଦଳା ଅଞ୍ଜନ ମର୍କତ ଅଞ୍ଜନ କହିଲେ କଜ୍ୱଳ କଜ୍ୱଳକୁ ଯଦି ଲେଳିରେ ପକେଇ ଦଳନ କରାଯାଏ ଦଳିଦବା ସେ ଚିକ୍କଣ କଳା ଆହୁରି ଗାଢ ଚିକଣ କଳା ଦେଖାଯାଏ କଳା କଞ୍ଜଦଳା ଅଞ୍ଜନ ମର୍କତ ମର୍କତ ଇନ୍ଦ୍ରଙ୍କର ମର୍କତ ମଣି ଦେଖିବାକୁ ଯେମିତି କଳା ସେଭଳି କି ଭଗବାନ ଜଗବନ୍ତ ପୁରୁଷ ଭଗବାନ ଚିକଣ କଳା ଅଞ୍ଜନ ମର୍କତ ଇନ୍ଦ୍ରନୀଳମଣି ଘନ ଆକାଶରେ ନୂଆ ମେଘ ବାହାରିଲେ ଆଷାଢ଼ ଶ୍ରାବଣ ମାସରେ ଏମିତି କଳା ମେଘ ବାହାରିଲେ ଏମିତି ପ୍ରକାର ଦେଖାଯାଆନ୍ତି ଏ ଭଗବାନ କୃଷ୍ଣ ସେଭଳି ଦେଖାଯାଆନ୍ତି ଏପରି କୋଟି ଲାବଣ୍ୟ ନିଧି ଭଗବାନ କୃଷ୍ଣଙ୍କୁ ଦେଖୁଛନ୍ତି ମଥୁରା ନଗରୀର ନର ନାରୀମାନେ ବିଚାର କରୁଛନ୍ତି ଆଜି ନିଶ୍ଚିତ ଭାବରେ ଏ ମଥୁରା କଟକର ଭାର ଯିବ ଆଉ ନିଶ୍ଚିତ ଆମ କଂସର ଯା ମରିବ ଏପରିକି ସ୍ଥାନେ ସ୍ଥାନେ ଜଗିଆଳ ମାନେ ଅଛନ୍ତି ଅଷ୍ଟମଲ ଅଛନ୍ତି ରଜକ ଅଛି ହାତୀ ଅଛି ମାହୁତ ଅଛି କେବଳ ଜଣକୁ ମାରିବା ପାଇଁ ପ୍ରଥମରୁ କହିଥିଲି କଳ୍ପନା ମୂଳେ କାଳ ଥାଇ ଜାଣି ନାପ ଲୋପାରଇ ଜଣକୁ ମାରିବା ପାଇଁ କଳ୍ପନା କଲେ ଆପେ ମରିବାଟା ହବ ସାର ଏଥିରେ କିଛି ଭୁଲ କଥା କରିବାଟା ସତ୍ୟ କାହା ପାଇଁ କି କଳ୍ପନା କେବେ କରୁନା କାହା ପାଇଁ କି କେବେ ଅହଙ୍କାରରେ ଜଡ଼ିତ କରୁନା ବାବୁ ଅହଙ୍କାରରେ ଜଡ଼ିତ ହେଲେ ନିଜେ ଦଣ୍ଡରେ ଦଣ୍ଡନିତ ହବାଟା ସାର କରିବ ଏଣୁ ବାବୁ ଅଛନ୍ତି ଯଜ୍ଞା ଯେତେବେଳେ କିଏ ଯଜ୍ଞା ଅଛନ୍ତି ନା ଚାଣୁର ଆଉ ମୁଷ୍ଟିକ ଦୁଇ ଜଣ ଅଛନ୍ତି ମଲ୍ଲ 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 ବୀର ବହସ୍ପତି ମରି ଯେତେବେଳେ ଯାଇଛନ୍ତି ରଥରୁ ଉତୁରି ପଡ଼ିଲେ ରାମକୃଷ୍ଣ ଦୁଇ ଭାଇ ଚାଲିଲା ଉଭୟଙ୍କ ଭିତରେ ଖଳ ଯାହାକୁ ଆମେ ଆଜି ଯୁଗରେ କହୁଛେ ଯୁଦ୍ଧ ନାଇଁ କି ଚାଣୁର ମୁଷ୍ଟିକ ରାମ କୃଷ୍ଣ ଦୈତ୍ୟ ମଧ୍ୟରେ ଚାଲିଲା ଯୁଦ୍ଧ
କି ମାଡ଼ ଦଉଛି अरे वो ମା ମାନେ ମୋର ବାବା ମାନେ ହଁ ବାହେ ଭିଡା ଭିଡି ମୁଣ୍ଡେ କୋଡା କୋଡି ହିଆକୁ ହିଆ ପଢା ପାଦକୁ ପାଦ ଜାନକୁ ସନ୍ଧ୍ୟା ସନ୍ଧ୍ୟା पड़ी उठी पड़ी ଅବାନାସିକା ଆପଣ କିଏ ଅବକାଶ ଏ ଭଳି ଘରଙ୍କ ଭିତରେ ଲଢ଼େଇଟା ହେଲା ଯାହା ଫଳରେ ପବନ ହଁ ପବନ ଅଙ୍ଗକୁ ଅଙ୍ଗ ଠେସା ଠେସି ହୁଅନ୍ତେ ବାହାର ହୋଇଲା ହୁତାଶ ଅଗ୍ନିଜାତ ହେଲା वाह ପରାସ୍ତ ହେଇଗଲେ ଘେଲ ମାରିଗଲେ ଚାଲୁର ମସ୍ତିକ ହଁ ଲୋକମାନେ ହାସ୍ୟାସ୍ପଦ କଲେ ତାଳି ମାରିଦେଲେ ହସିଲେ ଆରେ ଆରେ ପତି ଟାଣ ଦେଖଉଥିଲ କି ଛୁଆ ଜଣେ ତାକୁ ହାଜେ ପାଇଲେ ଯୁଦ୍ଧକୁ ଆସିଛି ଟାଣା ଟାଣା ଆଉ ଧାଡ଼ିଟିଏ ଗୀତ କହିଲେ କହିଲେ ଯେତେ ସାଧନା ସବୁ କହୁଥିଲେ ସେ କାହିଁ ହୋଇଲା କୁଶଳ ଆସିଲେ ଆମେ ନିଶ୍ଚିତ ଭାବରେ ମାରିବୁ କଂସକୁ କଂସର ଉପକାର କରିବୁ କୁଆଡ଼େ ଗଲା ତମ ବଳ ନିଜ କୁଆଡେ ଗଲା କି ଆରେ ମାରିଲ ନା ମଲ ଆଉ ଗତି ନାହିଁ ମତେ ହତ୍ୟା ଗତି ନା ମରିବାଟା ସାର ମରିବାଟା ସାର ତେଣୁ ସିଂହାସନ ଉପରେ ବସିଛି ବୀରବର କଂସ ରାମକୃଷ୍ଣକୁ ଦେଖି ନିଷ୍କକୁ ଫୁଲାଇ ପଟ ମାରି ହସି ଯାଇଛି ଆଜି ନିଶ୍ଚିତ ଭାବରେ ଏ ମୋର ବୈରୀ ବା ମୋର ଶତ୍ରୁ ନିଶ୍ଚିତ ଭାବରେ ଯିବ ମୁଁ ହେବି ମଥୁରା ନଗରୀରେ ନିଶ୍ଚିନ୍ତକ ଏତେ ଖବର ହଉଛି ଦେଖିବା ସେତିକି ଭିତରେ ଉଭୟଙ୍କ ଭିତରେ ଲଢ଼େଇ ହେଇଛି ରାମ ଆଉ କୃଷ୍ଣ ସେ ସାଙ୍ଗରେ କଂସକୁ ମାରିଛନ୍ତି କଂସ ଯେତେବେଳେ ମରିଯାଇଛି ତାର ସକଳ ନାରୀମାନେ ଆସି ରୋଦନ କରିଛନ୍ତି ଆଉ ଯିଏ ପାତିଆ ଥିଲେ ସମସ୍ତେ ଚାଲି ଯାଇଛନ୍ତି କଂସ ମରିଯାଇଛି ମଥୁରାର ଭାର ଉଶ୍ୱାସ ହେଇଯାଇଛି সেই যে মর্যাদাবন্ত পুরুষ ভগবান কৃষ্ণ জগবন্ত পুরুষ কৃষ্ণ এবং জগবন্ত পুরুষ রাম আজির পবিত্র দরবারକୁ ବିଜୟମାନ କରି